ଆଜିର ବ୍ଲଗ୍ରେ ଗୋଟେ ସରଳ ଆଉ ସହଜ ରେସିପି ସେୟାର କରିବା। ସନ୍ଧ୍ୟାବେଳର ରେସିପି ଖୁଡ଼ି ଆମର କରିବେ ସାରୁ ଆଉ ପପୟା ତରକାରୀ। ବହୁତ ସହଜ ଆଉ ସରଳ ଉପାୟରେ କରିବେ ମୋତେ ଲାଗୁଛି। ଖୁଡ଼ି କାଟି ସାରିଲ? ଖୁଡ଼ି ମଗରେ କାଟିଛନ୍ତି ପପୟା ଆଉ ସାରୁ। ଏଇ ସାରୁଟା କୁଣ୍ଡା ହେଇନି କହୁଛନ୍ତି, ଆଜି ହିଁ ଖୁଡ଼ିକି ଫ୍ରେଶ୍, ଆଜି ହିଁ ଖୁଡ଼ିକି ଆଜି ହିଁ ତରକାରୀ ହେବ। ଏବେ ଖୁଡ଼ିଛନ୍ତି ଆଉ ବଢ଼ିଆ, ଏମିତି ଖାଇବା କଥା। ଚୁଲି ବଢ଼ିଆ ଜଳୁଛି। କରେଇରେ ସିଧା ପାଣି ବସେଇଲେ। ତାପରେ ସେଠି ପପୟା ଆଉ ସାରୁ କଟା ହେଇଥିବା ପପୟା ଆଉ ସାରୁକୁ ଧୋଇକି ଦେଲେ। ଏପଟେ ଫୁଟିଗଲାଣି ପପୟା ଆଉ କ'ଣ ସାରୁ। ନିଆଁ ବହୁତ ବଢ଼ିଆ ଜଳୁଛି, ତେଣୁ ପୁରା ଫୁଟୁଛି। ଆଉ ନ ଢାଙ୍କିକି ସିଝାଉଛନ୍ତି। ସିଝି ସାରିଲା ପରେ ଏଇଟା କି ଗୁଣ୍ଡ ପକେଇଲ ଖୁଡ଼ି? ହଳଦୀ ଗୁଣ୍ଡଟା। ଘର ହଳଦୀଟା ନା ଏଟା ହାଟରଟା କି? ହାଟର, ହାଟର କିଣା ହଳଦୀ। ହଳଦୀ ଗୁଣ୍ଡ ପକେଇଲେ। ଲୁଣ ଦେଲନି ଯେ ଆଗରୁ? ମୁଁ ଦେଖିନି। ତାହେଲେ ଲୁଣ ତାହେଲେ ମଝିରେ କେତେବେଳେ ପକେଇଦେଲେ ମୁଁ ଜାଣିପାରିବି। ଆଉ କ'ଣ ପକେଇବ? ଏତିକି ତ ବାସ୍, ବହୁତ ସହଜ। ବିନା ତେଲରେ କେବଳ ଲୁଣ, ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ ବି ମିଶିଛି, ବଢ଼ିଆ ଲାଗୁଛି। ଏଇଟା ହାଟରେ ଯେଉଁ ଗୁଣ୍ଡଟା ମିଳେ ସେଥିରେ ଲଙ୍କା ହଳଦୀ ମିଶେଇକି ସେମାନେ ଦିଅନ୍ତି। ହଁ ହଁ ହଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ, ଯେଉଁଟାକି ଜିରା ଧଣିଆ ମିଶେଇକି ଦିଅନ୍ତି, ସେଟା ମିଶିକି ଥାଏ। ସେଇ ଗୁଣ୍ଡଟା ପକେଇଦେଲେ ଏକାଥରେ। ଆଉ ଆଉ ଏଥିରେ ତେଲ ବ୍ୟବହାର ହେଇନି ବର୍ତ୍ତମାନ ସୁଦ୍ଧା। ଗୋଟେ କରେଇ ପାଣି ଥିଲା, ଫୁଟି ଫୁଟି ପାଣି କମି ଆସିଲାଣି। ସାରୁଟା ସିଝିଛି କି ନାହିଁ ଖୁଡ଼ି? ସାରୁ ସିଝି ଯାଇଛି। ଆଚ୍ଛା, ସାରୁଟା ସିଝିଛି, ଜଡ଼ାଟା ମୁଁ ଜାଣିନି ସିଝିଛି କି ନାହିଁ। ଗରମ ଅଛି। ଆଉ ଢାଙ୍କୁଣୀ ଦେଇଦେଲେ ଜଲ୍ଦି ସିଝନ୍ତା। ସେତେବେଳେ ସିଝି ନଥିଲା ଯୋଗୁଁ ଆଉ ଥରେ ଆଣିକି ଶେଷ ସମୟରେ ଢାଙ୍କି ଦେଲେ ଆଉ ଢାଙ୍କୁଣୀ ଗୋଟେ ଦେଲେ। ଖୁଡ଼ି ପ୍ରସ୍ତୁତ କରିଦେଲେ ତରକାରୀ, ମାନେ ସିଝିଗଲା ବେଳେ ଓହ୍ଲେଇ ଦେଲେ। ଏଇଟା ଏବେ କ'ଣ ହବ ଖୁଡ଼ି? ଫୁଟେଇବ? ଓହୋ, ଏବେ ଫୁଟା ଯିବ ଏଇଟା। ଏଇ ହେଲା ପପୟା ସାରୁ ସିଝି ଯାଇଛି। ତାପରେ ତାକୁ କେବଳ ଫୁଟେଇ ଦିଆଯିବ। ଫୁଟେଇ ଦିଆଯିବ ମାନେ କେବଳ ସୋରିଷ ଗରମ କଡ଼େଇରେ ଫୁଟେଇ ଦେଇକି ସେଇ ତରକାରୀ, ଏ ତରକାରୀଟା ପକେଇବେ। ସୋରିଷ ଦେଲେ, ସୋରିଷ ଗରମ କଡ଼େଇରେ। ଏଇ ତ ଫୁଟି ଆସିଲା ସାଙ୍ଗେ ସାଙ୍ଗେ। ଫୁଟିଗଲା ସୋରିଷ ସବୁ। ତାପରେ ତାପରେ ତରକାରୀଟା ସିଝିଥିବା ପନିପରିବା ପକାଇବା। ବାସ୍, ହେଇଗଲା ଖୁଡ଼ି। ପ୍ରସ୍ତୁତ ହେଇଗଲା ଏକ ସ୍ୱାସ୍ଥ୍ୟକର ତରକାରୀ ପ୍ରସ୍ତୁତ। ପ୍ରସ୍ତୁତ ହେଇଯାଇଛି ଏକ ସ୍ୱାସ୍ଥ୍ୟକର ତରକାରୀ, ଯେଉଁଥିରେ ବହୁତ ଭଲ ପରିବା ମିଶିଛି। ସିଏ ହେଲା ପପୟା ଏବଂ ସାରୁ। ଆଉ ମସଲା ଭିତରେ କେବଳ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ, ତେଲ ଜମା ବ୍ୟବହାର ହେଇନି। ଏମିତି ସେ ପ୍ରସ୍ତୁତ କରିଛନ୍ତି।